ହରେ କୃଷ୍ଣ, ଜୟ ଜଗନ୍ନାଥ। କାଲି ଆମେ ଜଗନ୍ନାଥ ଅଷ୍ଟକମର ଦ୍ୱିତୀୟ ଶ୍ଲୋକଟିକୁ ଆବୃତ୍ତି କରିଥିଲେ। ଆଜି ଆସନ୍ତୁ ଦେଖିବା ତାର ଭାବାର୍ଥ କ'ଣ, କେମିତି ଥିଲା ଶ୍ଲୋକଟି। ଭୁଜେ ସବ୍ୟେ ବେଣୁମ୍ ଶିରସି ଶିଖିପିଛମ୍ କଟିତଟେ ଦୁକୁଲମ ନେତ୍ରାନ୍ତେ ସହଚର କଟାକ୍ଷମ ବିଦଧତେ ସଦା ଶ୍ରୀମଦ୍ ବୃନ୍ଦାବନ ବସତି ଲୀଲା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭୁଜେ ସବ୍ୟେ ବେଣୁ, ଏଠି ରୂପ ବର୍ଣ୍ଣନା କରାଯାଇଛି। ଜଗନ୍ନାଥ ତାଙ୍କର ବାମ ହସ୍ତରେ ବଂଶୀ ଧାରଣ କରିଛନ୍ତି। ଆଉ କେମିତି ନା ମସ୍ତକରେ ଶିଖିପିଚମ ମୟୂର ଚନ୍ଦ୍ରିକା ଧାରଣ କରିଛନ୍ତି। ଆଉ କଟିତଟେ ଦୁକୁଲମ, କଟି ଭାଗରେ ହଳଦୀ ରଙ୍ଗର ରେଶମୀ ବସ୍ତ୍ର ପରିଧାନ କରିଛନ୍ତି। ସୋ ଏହି ଦୃଶ୍ୟ ବହୁତ ମନୋହର, ବହୁତ ସୌନ୍ଦର୍ଯ୍ୟପୂର୍ଣ୍ଣ। ସୋ ଭଗବାନ ଶ୍ରୀକୃଷ୍ଣଙ୍କର ଏଇ ଯେଉଁ ରୂପ ମାଧୁରୀ, ତାକୁ ବର୍ଣ୍ଣନା କରିବାକୁ ଯାଇ ରଚନାକାର ଏଠି ଉଲ୍ଲେଖ କରିଛନ୍ତି। ତାପରେ ସହଚର କଟାକ୍ଷ ବିଦଧତେ, ସେଇ ଏହି ଭଙ୍ଗୀରେ ତ୍ରିଭଙ୍ଗ ଲଳିତ ଶ୍ୟାମ ସୁନ୍ଦର ଭଙ୍ଗୀରେ, ଯେଉଁଠିକି ବାମ ହସ୍ତରେ ବଂଶୀ, ମଥାରେ ଚନ୍ଦ୍ରିକା ଆଉ ହଳଦୀ ରଙ୍ଗର ରେଶମୀ ବସ୍ତ୍ର, ଆଉ କେମିତି ପ୍ରେମୀ ଭକ୍ତମାନଙ୍କୁ ସିଏ ଦେଖୁଛନ୍ତି ତାଙ୍କର ଚକ୍ଷୁର କୋଣରେ, ମାନେ ତିରିଛି ନଜରରେ ସିଏ ତାଙ୍କର ପ୍ରେମୀ ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରନ୍ତି। ଦର୍ଶନ କରି, ଦର୍ଶନ ଦେଇ, ଦର୍ଶନ କରି ଆନନ୍ଦ ପ୍ରଦାନ କରନ୍ତି। ଆଉ ଭଗବାନ ସର୍ବଦା ବୃନ୍ଦାବନରେ ବାସ କରନ୍ତି। ତାଙ୍କର ହୃଦୟ ସବୁବେଳେ ବୃନ୍ଦାବନରେ ହିଁ ବାସ ଥାଏ। ଜଗନ୍ନାଥଙ୍କର ଯେଉଁ ସ୍ୱରୂପ, ସେ ମହାଭାବ ସ୍ୱରୂପ, ବିପ୍ରଲମ୍ବ ଭାବରେ ସେଠି ସେ ବିଦ୍ୟମାନ। ତ ଭଗବାନ ତାଙ୍କର ବୃନ୍ଦାବନ ଲୀଳା ମାଧ୍ୟମରେ ତାଙ୍କର ଭକ୍ତମାନଙ୍କୁ ନିଜ ଲୀଳା ପ୍ରକାଶ କରନ୍ତି। ସଦା ଶ୍ରୀମଦ୍ ବୃନ୍ଦାବନ ବସତି ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେଇ ଜଗନ୍ନାଥ ମୋର ଭିତର ଆଉ ବାହାର ଦର୍ଶନର କେନ୍ଦ୍ରବିନ୍ଦୁ ହୁଅନ୍ତୁ, ତଥା ମୋର ଜୀବନ ଜଗନ୍ନାଥଙ୍କର ପାଦପଦ୍ମରେ ସର୍ବଦା ଆଶ୍ରିତ ରହୁ। ସୋ ଏଇ ହେଉଛି ରଚନାକାରଙ୍କର ମାର୍ମିକ ଭାବନା। ସେଟା ଆମେ ଦେଖିଲେ ଦ୍ୱିତୀୟ ଶ୍ଲୋକରେ। ପ୍ରଥମ ଶ୍ଲୋକରେ ଆମେ ଦେଖିଥିଲେ ଭଗବାନଙ୍କର ବେଣୁ ମାଧୁରୀ, କେମିତି ଭଗବାନ ତାଙ୍କର ସୁନ୍ଦର ମଧୁର ବଂଶୀନାଦରେ ଗୋପାଙ୍ଗନାମାନଙ୍କୁ, ବ୍ରଜବାସୀମାନଙ୍କୁ ନିଜକୁ ଆକର୍ଷିତ କରନ୍ତି। ଆଉ ଖାଲି ବ୍ରଜବାସୀ ନୁହେଁ, ସମଗ୍ର ବିଶ୍ୱକୁ, ସିଏ ହେଉଛନ୍ତି ସମଗ୍ର ବିଶ୍ୱର ନାୟକ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ। ସବୁ ଦେବା ଦେବୀ, ପ୍ରମୁଖ ଦେବୀ ଦେବତାମାନେ ତାଙ୍କୁ ଆରାଧନା କରନ୍ତି। ଆମେ ଦେଖିଥିଲେ ଲକ୍ଷ୍ମୀ, ଶିବ, ବ୍ରହ୍ମା, ଗଣେଶ, ଇନ୍ଦ୍ର ସବୁ ଭଗବାନଙ୍କର ଜଗନ୍ନାଥଙ୍କର ପାଦପଦ୍ମକୁ ଆରାଧନା କରନ୍ତି। ଆଉ ଆଜି ଦ୍ୱିତୀୟ ଶ୍ଲୋକରେ ଆମେ ଦେଖିଲେ ଭଗବାନଙ୍କର ରୂପ ମାଧୁରୀ। ଆହା କି ମନୋହର ସେ! ସେଟା ଶ୍ରୀମଦ୍ ଭାଗବତମର ଏଭଳି ଗୋଟେ ଶ୍ଲୋକ ଅଛି। ବରହା ପୀଡ଼ಂ ନଟବର ବପୁ କର୍ଣ୍ଣୟ କର୍ଣ୍ଣିକାରಂ ବିଭ୍ରଦ ବାସଃ କନକ କପିଶಂ ବୈଜୟନ୍ତୀಂ ଚ ମାଲାಂ ରନ୍ଧ୍ରାନ୍ ବେଣୁରଧର ସୁଧୟା ପୁରୟନ୍ ଗୋପବୃନ୍ଦେଇ ବୃନ୍ଦାରଣ୍ୟಂ ସ୍ୱପଦରମଣಂ ପ୍ରାବିଶଦ୍ ଗୀତକୀର୍ତ୍ତିଃ। ଅନେକଟା ଅର୍ଥ ଏଇ ଶ୍ଲୋକ ସହିତ ମିଶେ, ଜଗନ୍ନାଥ ଅଷ୍ଟକମର ଏଇ ଯେଉଁ ଦ୍ୱିତୀୟ ଶ୍ଲୋକଟି। ଆଶା କରେ ଆପଣଙ୍କୁ ଶବ୍ଦାର୍ଥ ଭଲ ଲାଗିଥିବ ଆଉ ଏଇଟା ଆପଣଙ୍କୁ ସହାୟତା କରିବ ଜଗନ୍ନାଥଙ୍କ ପ୍ରତି ଆପଣଙ୍କୁ ସମର୍ପିତ କରିବା ପାଇଁ। ଦର୍ଶକ ବନ୍ଧୁ, କାଲି ଆମେ ଦେଖିବା ତୃତୀୟ ଶ୍ଲୋକ। ହରେ କୃଷ୍ଣ।